ଆପଣ ମାନେ ଉଦାହରଣ ଦିଅନ୍ତି ଏ କଥାଟିକୁ କଣ ଯଦି ଟିକିଏ କଣ କାହାର ଟିକେ ଅସୁବିଧା କିଛି ହେଲା ସେ କହେ ଜାଣିଛୁ ମା ତାରେ ସିଏ ମା ରେ ମାନେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଅଛି ସମସ୍ତେ କହନ୍ତି ଏଇ ଧାଡ଼ିଟା ଆଜ୍ଞା ଗୋଟେ ଧାଡ଼ିର କ'ଣ ଶ୍ଳୋକ ହବ ଏଇଟା ହଉଛି ଶେଷ ଧାଡ଼ି ତା ଉପରକୁ ଆଉ ଗୋଟିଏ ଧାଡ଼ି ଅଛି କଣ ଭୂମଉ ଗରି ଅସି ମାତ ସ୍ୱର୍ଗେ ଦୁସ୍ତର ପିତ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରି ଅସି ମନେ ରଖିବେ ଆଜ୍ଞା ଏ ତଳ ଧାଡ଼ିଟାକୁ ସମସ୍ତେ କହନ୍ତି ଉପର ଧାଡ଼ିଟା କେହି କହନ୍ତିନି ଭୂମଉ ଗରି ଅସି ମାତା ସ୍ୱର୍ଗେ ଦୁସ୍ତର ପିତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରି ଅସି ଆମେ ଏଇ କଥାଟାକୁ କହିଦେଲା ବେଳେ ଆମକୁ ଲାଗେ ଅଲଗା ଅଲଗା କାହିଁକି ସାରା ସଂସାର ଭିତରେ ଯଦି ଗୋଟିଏ ସନ୍ତାନର ପୁଅର ଝିଅ ହଉ ପୁଅ ହଉ ଯଦି ଅତି ନିଜର କେହି ଥାଏ ସେ ହଉଛି ଆଜ୍ଞା ମା ନା ଆପଣ ମନା କରିଦେବେ ଏ କଥା କିଏ ଅଛି ସଂସାରରେ ମା ଭଳିଆ କିଏ ହବ ମା ଭଳିଆ ସଂସାରରେ ଏ ସାରା ବିଶ୍ୱ ଭିତରେ କିଏ ହବ ମା ଭଳି ବୈକୁଣ୍ଠ ବ୍ରହ୍ମଚାରୀ କହିନଥିଲେ ଖାଇଚ ଆରିସା ପିଠା ମା ଡାକ ସିନା ତା ଠାରୁ ମିଠା ଆଉ ଯେତେ ସବୁ ସିଠା ଖାଇନଥିଲେ ଖୁଆଇ କାନିପଣ ତରେ ଦିଏ ଶୁଆଇ ଦୁଃଖୀ ଧନ ସେ ଡାକଇ ମା ପରି କିଏ ହେବ ମାର ଋଣ ବା କିଏ ଶୁଝିବ ଦିନ ରାତି କୁହାଟିବ ମା ନାଁଟା ହଉଛି ଅମୃତ ଅମୃତ ହଉଛି ମା ନା ମା ମା ଡାକ ଆହା କି ମଧୁର ସୁଧା ନୁହେଁ ତାର ସରି ଦୁନିଆଟା ଯାକ ଖୋଜି ଥକି ଗଲେ ସୁନା ମିଳିବ ହୀରା ମିଳିବ ରୂପା ମିଳିବ ମାଣିକ ମିଳିବ ମୋତି ମିଳିବ ନ ମିଳିବ ମା ପରି ଥରେ ମା ଚାଲିଗଲେ ସେ ଜାଗାଟା ଶୂନ୍ୟ ସେ ଜାଗାଟାକୁ କେହି ବି ନେଇପାରିବେନି ସତ୍ୟ ଗୋଟେ ଛୋଟ କଥା କହୁଛି ଆସନ୍ନ ପ୍ରସବା ଗୋଟିଏ ଗାଈ ଗୋମାତାଟିଏ ପିଲାଟିଏ ଜନ୍ମ ହବା ଭଳି ପରିସ୍ଥିତିକୁ ଆସିଲାଣି ଏଇକ୍ଷିଣାକି ଆଉ ଟିକକୁ ଜନ୍ମ ହବ ଗାଈ ପଲ ସାଙ୍ଗରେ ଜଙ୍ଗଲକୁ ଯାଇଛି ଚରିବା ପାଇଁ ଏ ଚରିବା ଭିତରେ ଜଙ୍ଗଲ ଭିତରେ ସବୁ ଗାଈମାନେ ଚରୁଛନ୍ତି ଇଏ ଚରୁଛି ଚରିବା ଭିତରେ ହଠାତ୍ ଗର୍ଭ ଯନ୍ତ୍ରଣା ବୃଦ୍ଧି ପାଇଲା ଏ ଗାଈଟି ଗୋଟିଏ ପିଲା ଜନ୍ମ କଲା ଲାଳ ସାଲୁବାଲୁ ହେଇକି ପିଲାଟା ପଡ଼ିଛି ମା ଚାଟୁଛି ଏବଂ ମା ଛୁଆକୁ ଚାଟିଲା ବେଳେ ତା ହୃଦୟରେ ଯେଉଁ ଆନନ୍ଦଟା ଥାଏ ଏ ଆନନ୍ଦଟା କେହି ଉପଲବ୍ଧି କରିପାରିବେନି ମା ଏତେ କଷ୍ଟ ସହିକି ପିଲାକୁ ଜନ୍ମ ଦେଲା ପରେ ମା ହୃଦୟରେ ଯେଉଁ ବାତ୍ସଲ୍ୟର ଯେଉଁ ଆନନ୍ଦଟା ସେ ଆନନ୍ଦଟା ବାପ ବୁଝିପାରିବନି ଭାଇ ଭଉଣୀ କେହି ବୁଝିପାରିବେନି କେବଳ ମା ହିଁ ବୁଝେ ସେ ଆନନ୍ଦଟା କଣ ଗାଈ ଏମିତି ଚାଟୁଛି ତା ଛୁଆଟା ଲାଳ ଜର ଜର ହେଇକି ପଡ଼ିଛି ଏମିତି ଚାଟିଲା ବେଳେ ଆଜ୍ଞା ହଠାତ୍ ଗୋଟେ ବାଘର ଗର୍ଜନ ଶୁଭିଲା ଏ ଯୋଉ କୁନି ବାଛୁରୀଟା ଉଠି ପଡ଼ୁଥାଏ ପଡ଼ିଯାଉଥାଏ ଉଠି ପଡ଼ୁଥାଏ ପଡ଼ିଯାଉଥାଏ ଗୋଟେ ବାଘର ଗର୍ଜନ ଶୁଭିଲା ସବୁ ଗାଈମାନେ ଯେ ଯୁଆଡ଼େ ପାରିଲେ ଦୌଡ଼ିକି ପଳେଇଲେ କିନ୍ତୁ ଯୋଉ ମାଟି ପିଲାଟିଏ ଜନ୍ମ କରିଛି ତା ପୁଅ ତ ଉଠିପାରୁନି ତା ଛୁଆ ଏ ମାଟି କ'ଣ ପଳେଇଲା ନାଇଁ ସେମିତି ଅନେଇକି ଥାଏ ଚାରିଆଡ଼କୁ ଅନଉଥାଏ ଯେତେବେଳେ ବାଘ ଆସିକି ସାମ୍ନାରେ ବସି ପଡ଼ିଲା ଏବଂ ଜିଭ ଓଠ ଚାରିପଟ ଜିଭକୁ ବୁଲେଇ ଦେଲା ଆଜି ସୁନ୍ଦର ଖାଦ୍ୟ ମିଳିବ ଗୋ ମାତା ଅନେଇଥାଏ କିନ୍ତୁ ଗଲାନି ସବୁ ଗାଈମାନେ ପଳେଇଲେ ଇଏ ତ ପଳେଇଥାନ୍ତା କି କଥା ଏ କ୍ଷେତ୍ରରେ ଗାଈ ମଲା ସେ ବାଛୁରୀ ମଲା ତା ଛୁଆ ପାଇଁ ମା ବି ମଲା ମଲା ପଛେ କିନ୍ତୁ ଛାଡ଼ିକି ଗଲାନି ମାର ହୃଦୟଟା ସେମିତି ଆଜି ଗୋଟିଏ ମାର କଥା ଆପଣମାନଙ୍କୁ କହିବି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି କରିଅଛି ଆଜ୍ଞା ରାଗିବେନି ଆଜ୍ଞା ଦେହକୁ ନେବେନି ଆଜିକାଲି ମାକୁ କରୁଛନ୍ତି ହତାଦର ସ୍ତ୍ରୀକୁ କରୁଛନ୍ତି ଆଦର ଦେଖନ୍ତୁ ପ୍ରଥମରୁ କହିଛି ଆଜ୍ଞା ରାଗିବେନି ଏଇଟା ସତ କଥା ସତ କଥାର ପଛପଟରେ ଆଉ ତିନିଟା ଅକ୍ଷର ଯୋଡ଼ା ହେଇଛି କ'ଣ ଅପ୍ରିୟ ସତ କହିଲେ ଆପଣ ଅପ୍ରିୟ ହେବେ ନାଇଁ ମୁଁ ସତ କଥା ହିଁ କହୁଛି ଆପଣଙ୍କୁ ବାସ୍ତବରେ ଯଦି ଗୋଟେ ନିକିତି ଆମେ ଧରିବା ଗୋଟିଏ ପଟରେ ମାକୁ ପକେଇବା ଗୋଟିଏ ପଟରେ ସ୍ତ୍ରୀକୁ ପକେଇବା କିଏ ଆଗ
ମୁଁ କହୁନି ସ୍ତ୍ରୀ ମାନେ ପର ମା ମାନେ ନିଜର, ନାଇଁ, ସ୍ତ୍ରୀ ହିଁ ଦିନେ ମା ହବ, ଆଉ ସ୍ତ୍ରୀ ହିଁ ମାର ଶୂନ୍ୟସ୍ଥାନଟା ପୂରଣ କରେ ସ୍ତ୍ରୀ। କିନ୍ତୁ ଜଣେ ବ୍ୟଙ୍ଗ କବି ଗୋଟେ ବଢ଼ିଆ କଥା କହିଛନ୍ତି, ମୁଣ୍ଡେ ଝାଳ ଯଦି ଦେଖିବ ମୋ ମା, କାନି ପଣ ତତା ହେବ ଓଦା। ଯଦି ମୁଣ୍ଡରେ ଝାଳ ଟିକେ ଆସିଲା, ମା ସାଙ୍ଗେ ସାଙ୍ଗେ କାନି ପଣତରେ ପୋଛିଦବ ମୋ ପୁଅର କେତେ ଝାଳ। କିନ୍ତୁ ସେହି ଝାଳ ଯଦି ଭାରିଜା ଦେଖିବ, କହିବ ବୋପାଲ କେଡ଼େ ବାଧା। ଆଜ୍ଞା, ଯଦି ସେଇ ଝାଳକୁ ସ୍ତ୍ରୀ ଦେଖିବ, ଅମ ବାଧା ନା, ନାଇଁ ଆଜ୍ଞା, ଭଲ ଜିନିଷଟେ ପାଇଲେ ମୋ ମା ସାଇତି ଟିକିଏ ରଖିଥିବ। କିନ୍ତୁ ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ। ଆଜ୍ଞା, ଭଲ ଜିନିଷ ଟିକିଏ ହଉ ପଛେ, ମା ତାକୁ ସାଇତିକି ରଖିଥିବ, ମୋ ପୁଅ ଆସିଲେ ଖାଇବ। ଆଉ ସ୍ତ୍ରୀ, ବାହାରେ କେତେ କ'ଣ ମୋ ସ୍ୱାମୀ ଖାଉଥିବ, ତମେ ଛୁଆମାନେ ଖାଇଦିଅ, ତମ ବାପ ଆସିଲେ ସେ ହୋଟେଲରୁ ଖାଇକି ଆସିବ, ତମେ ଖାଇଦିଅ। ନାଇଁ, ସେ କଥା ନୁହଁ, ଗୁଣୁ ଗୁଣୁ ହେଇ ଗାଉଥିଲେ ଗୀତ, ମା କହୁଥିବ ଗା ଗା। ଯଦି ମନ ଖୁସିରେ କେତେବେଳେ ଗୀତ ଟିକେ ଗାଇଦେବେ ନା ଆପଣ, ଗୁଣୁ ଗୁଣୁ ହେଇକି ମା କହିବ ପୁଅ ଆଉ ପଦେ ଗାନି, ଆଉ ପଦେ ଗା। କିନ୍ତୁ ଭାରିଜା କହିବ ଶୋଇଦବନି କି, କାହିଁକି ହଉଛ କୁ କା। ନାଇଁ ଆଜ୍ଞା, ସେ କଥା ନୁହଁ, କାହିଁକି ମୁଁ ଏ କଥା କହିଲି, ଭବ ସିନ୍ଧୁ ନୀର ହେବା ପାଇଁ ପାର ଦୁଇ ପଟେ ଅଛି ଦୁଇ ନା, ସଂସାର ସାଗର ପାର ହେବା ପାଇଁ ଜଣେ ଭାରିଜାତ ଜଣେ ମା। ନାଇଁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିଅସି, ସ୍ତ୍ରୀର ଭୂମିକା କମ୍ ନୁହଁ ଆଜ୍ଞା, ବହୁତ ଉଚ୍ଚରେ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ଶଙ୍ଖା ସିନ୍ଦୁର ପିନ୍ଧି, ଯିଏ ନିଜ ସ୍ୱାମୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ବସିଥାଏ, ସଂସାରର ଭାରା ଯିଏ ନିଜ କାନ୍ଧ ଉପରେ ବହିଥାଏ। ମୋ ପିଲା ଛୁଆଙ୍କୁ ମୋ ସ୍ତ୍ରୀ କାହିଁ ସମ୍ଭାଳିବ, କ'ଣ ଦରକାର? ଓହୋ, ଏ ସଂସାରର ଭାରାଟା ତା ଉପରେ ଆମେ ଲଦି ଦେଇ ଆମେ ଅଚିନ୍ତାରେ ବାହାରେ ବୁଲୁଛନ୍ତି। ଥରେ ଚିନ୍ତା କରନ୍ତୁ, 15 ଦିନ ସ୍ତ୍ରୀ ଛଡ଼ା ହେଇଯାଆନ୍ତୁ, ଆପଣ ସମ୍ଭାଳି ପାରିବେନି ସଂସାର ଆଜ୍ଞା, ନା? ସତ କଥା ବାସ୍ତବରେ। କିନ୍ତୁ ଏ କ୍ଷେତ୍ରରେ ମାର ଆସନ, ମା ମାନେ ସେଇ ସ୍ତ୍ରୀ କ'ଣ ମା ନୁହଁ, ସିଏ ବି ମା, ତେଣୁ ମାତୃ ଜାତିର ଆସନ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ। ଗର୍ଭଧାରଣ ପୋଷଣର ଯେତେ କଷଣ ମାନ, ସହିଛି କେବଳ ଜନନୀ ସହି ନପାରେ ଆନ, କେହି ସହି ପାରିବେନି ଏ ସଂସାର ଭିତରେ। ସେଇଥିପାଇଁ ତ ନାରୀକୁ କୁହାଯାଏ ମହନିଆ, ନାରୀକୁ କୁହାଯାଏ ସର୍ବସହା ଧରିତ୍ରୀ, ସିଏ ହେଉଛି ନାରୀ। ନାରୀ କିଏ ନ ଐରି, ସଂସାରରେ କାହାକୁ ଯିଏ ଶତ୍ରୁ ବୋଲି ଭାବେନି, ସମସ୍ତଙ୍କୁ ମିତ୍ର ବୋଲି ଭାବେ, ସିଏ ହେଉଛି ନାରୀ। ଆଉ ହଁ, ନାରୀ ଆଖିର ଟୋପେ ଲୁହ ଯଦି ଅଭିଶାପର ଲୁହ ହେଇଗଲା ନା, ଧ୍ୱଂସ ହେଇଯିବେ, ସତ ଆଜ୍ଞା। ଗୋଟେ ଗୋଟେ ଟୋପା ଲୁହ ସୀତାଙ୍କ ଆଖିରୁ ଖସି ପଡ଼ିଲା, ଲଙ୍କାପୁରୀଟା ଧ୍ୱଂସ ହେଇଗଲା। ଗୋଟେ ଟୋପା ଲୁହ ଦ୍ରୌପଦୀ ଆଖିରୁ ଖସି ପଡ଼ିଲା, ସାରା କୌରବ ବଂଶ ଧ୍ୱଂସ ହେଇଗଲା। ଦେଖନ୍ତୁ, ଇଏ କମ୍ କଥା ନୁହଁ। ଆଉ ହଁ, ନାରୀ ମୁଣ୍ଡରୁ ଥରେ ଯଦି ଓଢ଼ଣାଟା ଖସିଗଲା ବୋଲି କୌରବ ବଂଶ ଧ୍ୱଂସ ହେଇଗଲା, ଚିନ୍ତା କରନ୍ତୁ, ଏଇଟା କମ୍ କଥା ନୁହଁ। ନାରୀ ପ୍ରଳୟଙ୍କରୀ ଏବଂ ନାରୀ ଅମୃତଦାୟିନୀ, ନାଇଁ? ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ, ନାରୀ ଦୟାମୟୀ, ନାରୀ ପ୍ରତି ଅସମ୍ମାନ କର ନାହିଁ। ତେଣୁ ନାରୀଟା ଯୁଗେ ଯୁଗେ ଦୟାମୟୀ। ଆଜି ମୁଁ ଯେଉଁ ନାରୀର କଥା କହିବି, ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ ନାରୀଟିର କଥା କହିବି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକି, ଏମିତିଆ ନାରୀ ବି ଅଛନ୍ତି, ଏମିତିଆ ଶକ୍ତିଶାଳୀ ନାରୀ ବି ଅଛନ୍ତି। ଏ ଶକ୍ତିଶାଳୀ ନାରୀ କିଏ, ଆଉ କ'ଣ ତା କୀର୍ତ୍ତି? ପ୍ରିୟ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଥରେ ସେତେବେଳେ ରାମ ରାବଣଙ୍କର ଯୁଦ୍ଧ ସରିଗଲା, ରାବଣ ମରିଗଲା, ଭଗବାନ ରାମ ଲଙ୍କାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ପ୍ରତ୍ୟାବର୍ତ୍ତନ କଲାବେଳେ ଖୁସି ହେଇଛନ୍ତି ସବୁ, ଭାଲୁ ମାଙ୍କଡ଼ ମାନେ ଆନନ୍ଦରେ ନାଚୁଛନ୍ତି, ରାମ ସୀତା ରଥରେ ବସିଛନ୍ତି, ରଥ ଆସୁଛି, ତା ଆଗେ ଆଗେ ସମସ୍ତେ ନାଚି ନାଚି ଫେରୁଛନ୍ତି, ମନ ଆନନ୍ଦ, ଆଜି ପ୍ରଭୁଙ୍କର ବିଜୟ ହେଇଛି, ମନ ଆନନ୍ଦ ସମସ୍ତଙ୍କର, ଫେରୁଛନ୍ତି ସମସ୍ତେ। ଫେରିଲା ବେଳେ ହନୁମାନ କହିଲେ, ପ୍ରଭୁ ରାମଙ୍କୁ କହିଲେ, ରାମ କହିଲେ, ହଁ କୁହ ହନୁ,
प्रभु आपण जदि अनुमति दियंते लक्ष्मण सान ठाकुर लक्ष्मण आउ मु आमे दि जने टिके आगे आगे नाची नाची जांतु चली चली जांतु आपण माने रथरे आसंतु ठीक अछि चलो आगे आगे चलो आमे तुम पछर जाउछु हनुमान लक्ष्मण नाची नाची आनंद रे गीत गाई गाई आगे आगे जाउछंती जंगल रास्ता पहाड़िया रास्ता तांको पछे पछे प्रभु रामको रथ आसुछि एमने किछि बाट आगे गलेनी आगे जीवा किछि बाट रहिछंती हठात लक्ष्मण कहिले हनुमान हनु कहले आज्ञा भीषण शोष हेलानी तृषा लगलानी कौन करवा हनुमान कहला यही कथा आपड़ रोना मुझे बाट करना कौन हनुमान कहूँ प्रभु ये विराट पहाड़ा देखुना पहाड़ आर पटे मो माँ अच्छी लक्ष्मण कहले तुम माँ मान किए ना अंजना मो माँ सी जो रोच गोटे बन से बनर ना अंजनी बन हाँ कौन कौच तुम्हें ना इठी तो कौटी मिलवनी पानी आपड़ पानी मागिले मुझको क्षीर देवी आपड़ पीबे केमती ना यू थी मो माँ को डाक पकईबि मो माँ क्षीर पठेदेव सत ना हाँ लक्ष्मण आश्चर्य देखी हनुमान कहला प्रभु आप करना आप करूँ अरे हनुमान तू कौन तंत्र मंत्र जानचु कि रे किमिया जानचु कि किसी कह ना ना आप करना आपटे क्षीर पड़ब आप जानवे पहाड़ एपटर थी हनुमान जोर डाकिला माँ कौटी अच्छु माँ भीषण तृषा लगला किसी पीवा को दे तो जोर डाकिदेला हनुमान पहाड़ एपटे लक्ष्मण हनुमान पहाड़ सेपटे अच्छा माँ अंजना अंजना सेपटर थी कहले पाटी मेला कर मु पानीय पठौछि गोटे क्षीर रार यहाड़ा को फुटे पहाड़ भेद करी आसिक लक्ष्मण पटी पड़ा हनुमान पटी पड़ा लक्ष्मण पीगले डाकिले लक्ष्मण हनु अरे ये तो माटी ना हाँ राम आसिक पहुँचीगले रथ आसिक पहुँचीगला ये कौन हनुमान कहले प्रभु सान ठाकुर को शोष लगला तो मो माँ को से डाक पकईली मो माँ क्षीर पठेदेले आम समस्ते पीलु राम ये कहले हनुमान तो माँ कौन पाखे ना हाँ प्रभु यहाड़ आर पटे अंजनी बन से मो माँ रहे सब भालु मांकड़ माने राम सीता समस्त आग्रह है जीवा टिके तम माँ को दर्शन करके आसवा एत बड़ प्रतिभार अधिकारी आमतीया बलवान इमितिया तेजस्वी पुओटीए जो माँ जन्म करी से माँ को निश्चय मुंडिया मारे को इच्छा हम ना राम कहले जीवारे हनु जीवा टिके तो माँ को टिके दर्शन करके आसवि आज्ञा चलतु राम लक्ष्मण पूरा सैन्य बाहिनी समस्ते चलिले अंजनी वन जा दूर रू अनदेला हनुमान माँ बसी तपस्विनी बेसरे बुढ़ी हो गलानी तपस्विनी बेसरे बसी माँ रुद्राक्ष माला बरकटी आहा बसी हनुमान दौड़ी गला कुनी छुआटे भलिया होगला हनुमान माँ पाखे परा पुह सब बेले छुआ कुनी छुआ रूप से हनुमान दौड़गला माँ माँ डाकिकी कोल एमती कोल भितर पशिगला माँ एमती धरी पकेले अंजनी कौटी थिलु रे एत दिन है कौटी थिलु एत दिन है दृष्ट चगला बदमाश माँ जमती कहे ता छुआ को ना कौटी थिलु एमती कोल नेला माँ भगवान राम जाए मुंडिया मारे माँ अंजना अनैले प्रभु जानी आपण को लक्ष्मण मुंडिया मारे माँ सीता मुंडिया मारे अंजना पाद तले समस्ते मुंडिया मारे हनुमान कोल भितर पशिक चुपकी शोथाए एम चुपकी छोटिया कुनी छुआटे भाई माँ कोल चुपकी शोथाए ये अंजना समस्ते बसिले अंजना पचारे कौटी थिलु हनुमान हनुमान कहूँ कहला माँ आप जानी ना माँ सी जो रावण नुह सी पर आम माँ सीता को चोरे नाला जदि चोरे नाला प्रभु गले सहित लड़े कले रावण को मारे इंद्रजित को मारे ता भाई विभीषण आसिक शरण पशिला सबू है लंका नगर को उजाड़े सब राक्षस मान को प्रभु जाकि मारे सान ठाकुर लक्ष्मण भी बहुत असुर को मारे सबू मारी सारी माँ जनक नंदिनी को धरी एक पारा फेरुंजना अनैला हनुमान मुह को अच्छा अरे सबू तो प्रभु कले राम कले सबू रावण को मारे इंद्रजित को लक्ष्मण मारे तू जहा जहा कहु
ତୁ କ'ଣ କରୁଥିଲୁ ଏଠି? ମା ପଚାରୁଛି ହନୁମାନଙ୍କୁ, ଆରେ ତୁ କ'ଣ କରୁଥିଲୁ? ହନୁମାନ କହିଲା, ମା ମୁଁ କ'ଣ କରିବି, ମୁଁ କ'ଣ ଜାଣିଛି ଯେ କ'ଣ କରିବି, ଆଉ ପ୍ରଭୁ ଯାହା ବୋଲ ହାକ କହନ୍ତି ମୁଁ ଟିକେ କରେ, ଆଉ ମୁଁ କ'ଣ ଜାଣିଛି, ମୁଁ କ'ଣ କରିବି, ମୁଁ କିଛି କରିନି ମା। ମା ଅଞ୍ଜନା ଥିଲା, ହନୁମାନଙ୍କୁ କହିଲା ଟିକେ ଉଠିକି ବସିଲୁ। ଯେତେବେଳେ କୋଳରୁ ବାହାରିକି କୁନି ମାଙ୍କଡ଼ ଭଳିଆ ହେଇକି ଏମିତି ହନୁମାନ ବସିଲା, ମା ତା ଗାଲୁକୁ ରକ୍ଷା କରି ଗୋଟେ ଠାଇକିନା ଚଟକଣାଟେ ଦେଲା ମା ଅଞ୍ଜନା। ହନୁମାନ ଛିଟିକି ପଡ଼ିଲା କିଛି ଦୂରରେ, ଏଡ଼େ ଜୋରେ ସେ ଆଘାତଟା ଥିଲା। ଯେତେବେଳେ ଛିଟିକି ପଡ଼ିଲା, ଭଗବାନ ରାମ ଆଉ ସହିପାରିଲେନି, ଉଠିକି ଦୌଡ଼ିଗଲେ ତା ପାଖକୁ, ତାକୁ ଉଠେଇକି ଆଣିକି କୋଳରେ ଧୋଇଲେ। ହନୁ କହିଲା, କିଛି କହନି ମା କହିସାରୁ, ପ୍ରଭୁ କିଛି କୁହନି, ମୁଁ ତମ କୋଳରେ ଥାଏ, ମା କ'ଣ କହୁଛି କହିସାରୁ। ଅଞ୍ଜନା କହୁଛି, ହନୁମାନ ଯୋଉ କ୍ଷୀରର ଧାର ପର୍ବତ ଫୁଟେଇ ଦେଇପାରେ, ମନେ ରଖ, ଯୋଉ କ୍ଷୀରଟାକୁ ମୁଁ ଟିପି ଦେଲି ପର୍ବତ ଫୁଟେଇ ଯାଇକି ତୋ ପାଟିରେ ପଡ଼ିଗଲା ଯୋଉ କ୍ଷୀରର ଧାର, ସେଇ କ୍ଷୀରକୁ ତୁ ଖାଇଛୁ ନା? ତୋ ନାଁଟା କାହିଁକି ବଜରଙ୍ଗୀ ହେଇଛି, ବଜ୍ର ଅଙ୍ଗ କାହିଁକି, ଏ ବଜ୍ର ଭଳିଆ କ୍ଷୀର ଖାଇଥିଲୁ ତୁ? ଯୋଉ କ୍ଷୀରକୁ ତୁ ଖାଇଥିଲୁ, ଯୋଉ କ୍ଷୀର ପାହାଡ଼ ଫୁଟା କ୍ଷୀର, ସେ କ୍ଷୀର ଖାଇ ତୁ କିଛି କରିପାରିଲୁନି। ସବୁ ରାମ କଲେ, ସବୁ ଲକ୍ଷ୍ମଣ କଲେ, ସବୁ ବାନର ସେନାମାନେ କଲେ, ତୁ କିଛି କରିପାରିଲୁନି। ଚାଣ୍ଡାଳ, ତୁମ ପୁଅ ହବାକୁ ଅଯୋଗ୍ୟ। ମା ତାର ଗାଳି ଦେଇ ଚାଲିଛି, ହନୁମାନ ଚୁପ୍ କେମିତି ବସିଛି, ଗାଲଟା ନାଲି ପଡ଼ିଯାଇଛି, ଚାପୁଡ଼ାଟା ଯୋଉ ବାଜିଛି ଗାଲରେ, ହନୁମାନ ଚୁପ୍ କି ବସିଛି। ଭଗବାନ ରାମ ହନୁମାନ କେମିତି କୋଳରେ ବସିକି ଆଉସୁଥାନ୍ତି। ଅଞ୍ଜନା କହିଲେ, କାହିଁ ତାକୁ କୋଳରେ ଧରିଛ ପ୍ରଭୁ, କାହିଁ ଧରିଛ, ଏଇଟା କୋଉ କାମକୁ ନୁହଁ। ମାର ଯେତେ ପ୍ରକାର ଗାଳି, ଏଇଟା କୋଉ କୂଳକୁ ନୁହଁ, ଏଇଟା ମୋ ଗର୍ଭରୁ ଜନ୍ମ ହେଲା, ମୋ ଗର୍ଭକୁ ଧିକି ମତେ ଧିକ, ଏଭଳି ପୁଅ ମୁଁ ଜନ୍ମ କଲି, ମୁଁ କେତେ ଆଶା କରିଥିଲି ମୋ ପୁଅ ବଡ଼ ବୀର ହବ, ଇଏ ହବ, ଆରେ ତୋ ସୀତା ମାଆକୁ ରାବଣ ଚୋରି କରିକି ନେଇଗଲା, ସବୁ ସେମାନେ କଲେ, ତୁ ତୁ ଗୋଟେ ବୀର ପୁଅ ମୋର ଯାଇଥିଲୁ, ମାଇଚିଆ ଭଳିଆ ହେଇକି ରହିଲୁ ସେଠି, ଧିକ ତୋ ବୀର ପଣିଆ, ଧିକ ତୋ ଗଦା, ଧିକ ତୋ ଦ୍ୱାଦଶ ନା, ଧିକ ତତେ ହନୁମାନ ନାମ ଧାରଣ କରିବା ତୋର। ହନୁମାନ ଚୁପ୍ କେମିତି ବହିଛି, ମୁହଁକୁ ତଳୁ କରି ଆଖି ମିଟି ମିଟି କରୁଛି, କିଛି କହୁନି। ଭଗବାନ ଏମିତି, ପ୍ରଭୁ ଏମିତି ଆଉଁସି ଦଉଥାନ୍ତି ହନୁମାନଙ୍କୁ, ଛିଟିକି ପଡ଼ିଛି ନା। ସବୁ ମା ଗାଳି ଦେଇ ସାରିବା ପରେ ରାମ ହନୁମାନଙ୍କୁ ପଚାରିଲେ, ହନୁମାନ କୋଳରେ ଥାଇକି ଥିରିକି କହୁଛି, ଆଜ୍ଞା, ଆରେ କାହିଁକି ଏ କାମ କଲୁ, ତୁ ତ ମାଆକୁ କହିଦେଇଥାନ୍ତୁ, ମା ମୁଁ ସବୁ କରିଛି, ଆଉ ତୁ ତ ମିଛ କହିବୁନି, ତୁ ହିଁ ସବୁ କରିଛୁ, ଯଦି ସେତୁବନ୍ଧ ହେଇଥାଏ ତୋରି ପାଇଁ ହେଇଛି, ସେତୁବନ୍ଧ ନ ହେଇଥିଲେ ଆମେ ରାବଣ ସାରେ ଯୁଦ୍ଧ କରିପାରିନଥାନ୍ତେ, ଯଦି ଲକ୍ଷ୍ମଣ ବଞ୍ଚିଛନ୍ତି ତୋରି ପାଇଁ ବଞ୍ଚିଛନ୍ତି, ତୁ ଗନ୍ଧମାର୍ଦ୍ଦନ ନ ଆଣିଥିଲେ ଲକ୍ଷ୍ମଣ ବଞ୍ଚିନଥାନ୍ତେ, ଯଦି ସୀତାଙ୍କୁ ପ୍ରଥମ କିଏ ଠାବ କରିଛି ତୁ ହିଁ କରିଛୁ, ଅଶୋକବନରେ ଯାଇକି ସୀତାଙ୍କୁ ଠାବ କରି ତାଙ୍କୁ ମୋ ଆଙ୍ଗୁଳିର ରତ୍ନ ମୁଦି ତୁ ହିଁ ନେଇକି ଦେଇଥିଲୁ, ତୁ ହିଁ ସବୁ କରିଛୁ, ଆଉ ତୁ ହିଁ ପ୍ରଥମ ଦୂତ ହେଇ ରାବଣ ସଭାକୁ ତୁ ହିଁ ଯାଇଥିଲୁ, ଏବଂ ରାବଣକୁ ମାରିବାର ଯୋଉ ବ୍ରହ୍ମଅସ୍ତ୍ର ଜ୍ୟୋତିଷ ବେଶରେ ଯାଇକି ମନ୍ଦୋଦରୀ ପାଖରୁ ତୁ ହିଁ ଆଣିଥିଲୁ, ସବୁ ତ ତୁ ହିଁ କରିଛୁ, ଆଉ ଯଦି ରାମ ଆଜି ରାବଣ ପାଖରୁ ଯୁଦ୍ଧରେ ଜୟଲାଭ କରିଥାନ୍ତି, ସେଥିରୁ 100%ରୁ 90% ଭୂମିକା ହେଉଛି ତୋର, କାହିଁକି ଏ କଥା ତୁ କହିଲୁନି ମାଆକୁ, କାହିଁକି କହିଲୁନି ମୁଁ ସବୁ କରିଛି ବୋଲି, କାହିଁକି କହିଲୁନି ବିନା ହନୁମାନରେ ରାମ ଯୁଦ୍ଧ ଜିତି ପାରିନଥାନ୍ତେ ବୋଲି, ତୁ କହିଥିଲେ ମୁଁ ଖୁସି ହେଇଥାନ୍ତି, ଏବଂ ଏହା ହିଁ ସତ୍ୟ, ସତ କଥାଟା କାହିଁ କହିଲୁନି, କାହିଁକି କହିଲୁ ମୁଁ କିଛି କରିନି ବୋଲି, କାହିଁକି ମା ପାଖରେ ମିଛ କହିଲୁ, କହ। ପ୍ରିୟ ଦର୍ଶକ ବନ୍ଧୁ, ହନୁମାନ ଏ ଉତ୍ତରରେ ଯୋଉ କଥାଟା କହିଲା, ଶୁଣିଲା ଭଳିଆ କଥା, ଏଡ଼େ ସୁନ୍ଦର କଥାଟେ କହିଲା, ଶୁଣନ୍ତୁ ହନୁମାନ। ହନୁମାନ ଆଖି ଦିଟା ଏଇଠି ଛଳ ଛଳ ହେଇଗଲା, ହନୁମାନ ହାତ ଯୋଡ଼ି ପ୍ରଭୁଙ୍କୁ କହିଲା, କହିଲା, ଠାକୁରେ ଯଦି ମୁଁ କହିଥାନ୍ତି ମାକୁ, ମା ସବୁ ମୁଁ କରିଛି ବୋଲି, ଆପଣ ଚିନ୍ତା କରନ୍ତୁ ତ, ମୁଁ ଆସିକି ବୁଢ଼ା ହେଲିଣି ନା, ମୋ ମା ବୁଢ଼ୀ ହେଲାଣି, ଯଦି କହିଦେଇଥାନ୍ତି ପ୍ରଭୁ ମୁଁ ସବୁ, ମା ମୁଁ ସବୁ କରିଛି, ଯଦି କହିଦେଇଥାନ୍ତି, ମୋ ଗାଲଟା ଦେଖୁଛନ୍ତି ନା ପ୍ରଭୁ, ନା ହଁ, ମୋ ମାର ଯୋଉ ବାତ୍ସଲ୍ୟ ସ୍ନେହ ଭରା ଯୋଉ ଚାପୁଡ଼ାଟା ଖାଇଥାନ୍ତି ଆଜି, କୋଉ ପୁଅ ଚାହେଁ, କୋଉ ପୁଅ ଚାହେଁ ବୁଢ଼ା କାଳେ କେ ମା ପାଖରୁ ଚାପୁଡ଼ା ଖାଇବାକୁ, ଆଉ ଏ ଚାପୁଡ଼ାରେ ଯୋଉ ସ୍ୱାଦ ଥାଏ,
ସ୍ୱାଦ ଟିକକୁ ଆଜି ପାଇଥାନ୍ତି ପ୍ରଭୁ, ଆପଣ କହନ୍ତୁ ତ ଏ ଚାପୁଡ଼ାଟା ମୁଁ ଆଜି ପାଇଥାନ୍ତି। ଆଉ ମା ପାଟିର ଯୋଉ ଗାଳି ଚାରିପଦ, ଏ ଗାଳି ଚାରିପଦ ମୁଁ ଶୁଣିପାରିଥାନ୍ତି ପ୍ରଭୁ। ଆପଣ କହିଲେ ମାଆର ଗାଳି ପରା ଅମୃତ, ଆଉ ମାଆର ଚାପୁଡ଼ା ହେଉଛି ଅମୃତଠୁ ଆହୁରି ଅଧିକ ସ୍ୱାଦ। ଆପଣ କହନ୍ତୁ ତ ପ୍ରଭୁ, ମାଆର ଏ ଯୋଉ ବାତ୍ସଲ୍ୟ ସ୍ନେହ ଭିତରେ ଥିବା ଆକଟଟାକୁ ମୁଁ ବହୁତ ଦିନରୁ ଖୋଜୁଥିଲି, ଆଜି ସେଇଥିପାଇଁ ଏଇ ଚାପୁଡ଼ା ଟିକେ ମାଆ ପାଖରୁ ଖାଇବା ପାଇଁ ମିଛ କହିଲି ପ୍ରଭୁ। ଆଉ ହଁ, ଖାଲି ସେତିକି ନୁହଁ, ହେ ପ୍ରଭୁ ରାଜୀବ ଲୋଚନ, ଯଦି ମୁଁ ମିଛ କହିନଥାନ୍ତି ମୋ ମା ମୋତେ ଚାପୁଡ଼ା ମାରିନଥାନ୍ତା, ଆଉ ମା ଯଦି ଚାପୁଡ଼ା ମାରିନଥାନ୍ତା, ଆପଣ ମୋତେ ବର୍ତ୍ତମାନ ଯୋଉ କୋଳରେ ଧରିଛନ୍ତି, କାହିଁକି ଆପଣ ମୋତେ କୋଳରେ ଧରିଥାନ୍ତେ? ମୁଁ ସିନା ମିଛ କହିଲି ବୋଲି ଦୁଇଟା ଲାଭ ପାଇଲି, ଗୋଟେ ଲାଭ ପାଇଲି ମା ପାଖରୁ ବାତ୍ସଲ୍ୟ ସ୍ନେହ ଭରା ଚାପୁଡ଼ା ଖାଇଲି, ଆଉ ଗୋଟିଏ ଲାଭ ପାଇଲି ମୋ ପ୍ରଭୁ ବିଶ୍ୱ ନିୟମତା ଭଗବାନଙ୍କ କୋଳରେ ବସିଲି। ପ୍ରଭୁ ମୋର ଲାଭ ହେଇଛି ନା କ୍ଷତି ହେଇଛି ଆପଣ ନିଜେ କହନ୍ତୁ। ରାମ ହସିଲେ, ତା ମୁଣ୍ଡକୁ ଆଉଁସି ଦେଇକି କହିଲେ, ପାଗଳାଟା ରେ ତୁ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ମାଆର ସ୍ନେହ।